ନମସ୍କାର, ଜୟ ଜଗନ୍ନାଥ। ରାଜ୍ୟରେ ପରିବର୍ତ୍ତନ ନାରା ଦେଇ ଦରଦାମ ବୃଦ୍ଧି କରାଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦରଦାମ ବୃଦ୍ଧି ନେଇ ବୁଧବାର ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଏବଂ ଲେଖାଶ୍ରୀ ସାମନ୍ତସିଂହାର ଦରବୃଦ୍ଧି ପ୍ରସଙ୍ଗରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଏନେଇ ପ୍ରମିଳା କହିଛନ୍ତି, ରାଜ୍ୟରେ ପରିବର୍ତ୍ତନ ଏବଂ ସୁଶାସନ ନାରା ଦେଇ ଦରଦାମ ଆକାଶଛୁଆଁ କରାଯାଉଛି। ସାଧାରଣ ଲୋକ ଶସ୍ତାରେ ପାଇ ଭଲ ଖାଇବାକୁ ଚେଷ୍ଟା କରୁଥିବା ବେଳେ ଦରଦାମ ବଢ଼ାଯାଉଛି। ତେଣୁ ଦରଦାମ ବୃଦ୍ଧିରେ ନିୟନ୍ତ୍ରଣ କରି ରାଜ୍ୟ ସରକାର ଲୋକଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ସେ କହିଛନ୍ତି। ଅନ୍ୟପକ୍ଷେ ଦରଦାମରେ ସରକାରଙ୍କ ନିୟନ୍ତ୍ରଣ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ଏନେଇ ବିଜେଡି ରାଜରାସ୍ତାରେ ଆନ୍ଦୋଳନ କରିବ ବୋଲି ପ୍ରମିଳା ମଧ୍ୟ କହିଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏହି କାମନା କରି ରହୁଛୁ। ଜୟ ଜଗନ୍ନାଥ।